ନାଗରିକୁ ଅଷ୍ଟମର ଶତ୍ରୁ ହେଲେ ନାଗରିକୁ ପତି ସେ ଆମର ପତି ହେଉଛନ୍ତି ପାର୍ବତୀଙ୍କର ପତି ମହାଦେବ ନାଗରିକୁ ପତି ପୁଣି ପତି ଋତୁ ଯାଏ ମହାଦେବଙ୍କର ଶତ୍ରୁ ହେଲେ ପନ୍ଦରଙ୍କର ସ୍ତ୍ରୀ ହେଉଛନ୍ତି ରତ୍ନଦେବୀଙ୍କର ଭଗିନୀ ହେଲେ ସରସ୍ୱତୀଙ୍କ ଯନ୍ତ୍ର ହେଲା କଣ ମା ଅର୍ଥାତ ତମର ବିନା ବୋଲି କଣ୍ଠସ୍ୱର ମଧ୍ୟରୁ ଏ ଯେ ମଧୁର ଭାଷା ମଧୁର କଣ୍ଠ ଏ ମଧୁର ସ୍ୱରରୁ ତମର ନାମ ଗ୍ରାମ ଠିକଣାଟି କହିବ ମାଙ୍କ ନାମ ବାସସ୍ଥାନ କେଉଁଠି ପୁନଃପର୍ଯ୍ୟାୟ କହିବ ଅନ୍ୟ କାହାର ବି ନାମ ଗ୍ରାମ କହିବ ନାହିଁ ତାହେଲେ ମୋତେ ନାହିଁ ଆମ ସମସ୍ତଙ୍କୁ ନାହିଁ ମାତ୍ର ସାରଙ୍କୁ ବୋଲେ ହବ ଆମ ସମସ୍ତଙ୍କୁ ନାହିଁ ଝିଅ ଆମକୁ କାହାକୁ ହେଲେ କିଛି ଆପଣ ନିଜେ ଜାଣିଛ ମୋତେ ବୁଝିବେ ନିଜେ ବୁଝନ୍ତି ଶହେ ଗ୍ରାମ ଦୁଇଶହ ଟଙ୍କାରେ ପୁଅ
नहीं।